ଆଉ ବାହାରକୁ କହୁଛନ୍ତି ଭାଇ ଦୋକାନ ପରେ ସବୁ ଲାଇନ ଲଗେଇନୁ ମୁଣ୍ଡରେ ସିନା ବାଳ ନାହିଁ ଭାଇ ଦୋକାନ କଳ୍ପନା ସବୁ ଲାଇନ ଲଗେଇ ଇଏ ମୁଁ ମନା କରିବି ଆଉ ଶୁଣ ବାଟ ଟିକେ ଛାଡେ ମୁଁ ରାଣିବାକୁ ନା ବାଟ ଛଡା ମାନେ ତୁ କୁଆଡେ ଯାଇପାରିବୁ କଣ ଜମା ବାଟ ଟିକେ ଛାଡେ କାହିଁକି ତୋ କତିରେ ମୋର ନାମ ମୋର ରାଣିବାକୁ ଦେଲେ ନାମ ଟିକେ ଛାଡେ ଆଲୋ ଉଠୁ ଉଠୁ ଟୋକି ଦୁଆର ମୁଁ କେତେ ରାହାବାଳିଆ କୋଡ଼ିଏ ହେଲାଣି ମୋତେ ପିଟି ବାଟି ଫଟେଇ ଗମା ସତ ଶୁଣି ରାଣି ଆଉଛନ୍ତି ତାହେଲେ ଇଏ ରାଣ୍ଡିଟା ଦେହରେ ଏ ଗମା ଆସିବ ତ ଆଉ ଇଏ କଥା ରାଣୀ ରାଶି ଉଭୟ ସମାନ କୁଣ୍ଡୁ ଫୁଲ କାମ କରେ ଇଲୁ ଫଳ ଦୋକାନ ଦିଏ କୁନୁ ଫୁଲ ସଜେଇବାକୁ पोटी कोरी काम का हाथू गुनी हेले शरण नहीं जीवी क्यों बोले हां निज रूप धरी जीवी शून्य निज रूप धरी जीवी शून्य